ସ୍କଟଲାଣ୍ଡରେ ଇଚ୍ଛା ମୃତ୍ୟୁକୁ ମିଳିଲା ଆଇନଗତ ମାନ୍ୟତା। ସ୍ୱିଜରଲାଣ୍ଡ ସରକାର ସୁଇସାଇଡ୍ ମେସିନ୍ର ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏ ମେସିନ୍କୁ ତିଆରି କରିଥିବା କମ୍ପାନୀର ଦାବି ଯେ ଏହି ମେସିନ୍ ଦ୍ୱାରା କୌଣସି ବି ବ୍ୟକ୍ତିର ବିନା କଷ୍ଟରେ ଗୋଟିଏ ମିନିଟ୍ରେ ମୃତ୍ୟୁ ହୋଇପାରିବ। ଏହି ମେସିନ୍ ଦେଖିବାକୁ କଫିନ୍ର ଆକାର ପରି। ଏହି ମେସିନ୍ ଦ୍ୱାରା ବ୍ୟକ୍ତିର ଅକ୍ସିଜେନ୍ ଲେଭେଲ୍କୁ କମ୍ କରିଦିଆଯାଏ, ଯାହାଦ୍ୱାରା ବ୍ୟକ୍ତି ଜଣକ ଖୁବ୍ କମ୍ ସମୟରେ ବା ଗୋଟିଏ ମିନିଟ୍ରେ ପ୍ରାଣ ତ୍ୟାଗ କରେ। ଏକ୍ଜିଷ୍ଟ ଇଣ୍ଟରନ୍ୟାସନାଲ ନାମକ ଏକ ସଂସ୍ଥାର ଡିରେକ୍ଟର ଫିଲିପ୍ ନିଟ୍ସକେ ଏହି ମୃତ୍ୟୁ ମେସିନ୍କୁ ନିର୍ମାଣ କରିଛନ୍ତି। ସେଥିପାଇଁ ତାଙ୍କୁ ଡକ୍ଟର ଡେଥ୍ ବୋଲି ମଧ୍ୟ କୁହାଯାଏ। କମ୍ପାନୀର ଏହା ମଧ୍ୟ ଦାବି ରହିଛି ଯେ ଗତବର୍ଷ ସ୍ୱିଜରଲ୍ୟାଣ୍ଡରେ 1300 ଲୋକ ଅନ୍ୟର ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି। କୁହାଯାଉଛି ଯେ ରୋଗରେ ଆକ୍ରାନ୍ତ ଥାଇ କୌଣସି କାମ କରିବାକୁ ଅକ୍ଷମ ଥିବା ବ୍ୟକ୍ତିଙ୍କ ପାଇଁ ଏହି ମେସିନ୍ ତିଆରି କରାଯାଇଛି। ବ୍ରିଟିଶ ୱେବସାଇଟ୍ ଇଣ୍ଡିପେଣ୍ଡେଣ୍ଟ ଅନୁଯାୟୀ ଏହି ମେସିନ୍କୁ ଭିତରୁ ମଧ୍ୟ ଅପରେଟ୍ କରାଯାଇପାରିବ। ଅସୁସ୍ଥ ବ୍ୟକ୍ତି ଭିତରେ ଆଖିପତା ମାଧ୍ୟମରେ ଏହାକୁ ପରିଚାଳନା କରିପାରିବ। ଏହି ମେସିନ୍ରେ ବାୟୋଡିଗ୍ରେଡେବୁଲ୍ କ୍ୟାପ୍ସୁଲ୍ ଲଗାଯାଇଛି, ଯାହାକୁ କଫିନ୍ ଭାବେ ବ୍ୟବହାର କରାଯାଇପାରିବ। ଏହି ମେସିନ୍ର ନାଁ ସାର୍କୋ ରଖାଯାଇଛି। ତେବେ ଡକ୍ଟର ନିଟ୍ସକେ କହିଛନ୍ତି ଯଦି ସବୁକିଛି ଠିକ୍ଠାକ୍ ରହିଲା ତାହେଲେ ଆସନ୍ତା ବର୍ଷକୁ ଏହି ମେସିନ୍ ଉପଲବ୍ଧ ହେବ। ଏହି ପ୍ରୋଜେକ୍ଟ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ମହଙ୍ଗା ପ୍ରୋଜେକ୍ଟ ବୋଲି ନିଟ୍ସକେ କହିଛନ୍ତି। ଏହାସହ ଏହି ମେସିନ୍ ତିଆରି କରୁଥିବାରୁ ଡକ୍ଟର ନିଟ୍ସକେଙ୍କ ବିଷୟରେ ଅନେକ ଆଲୋଚନା ମଧ୍ୟ ହେଉଛି। ୱେବସାଇଟ୍ ଇଣ୍ଡିପେଣ୍ଡେଣ୍ଟ ଅନୁଯାୟୀ ମେସିନ୍ର ବ୍ୟବହାର ପ୍ରକ୍ରିୟାକୁ ନେଇ କିଛି ପ୍ରଶ୍ନ ଉଠାଇଛନ୍ତି। କିଛି ଲୋକ ଏହାକୁ ମାରାତ୍ମକ ଗ୍ୟାସ୍ ଚାମ୍ବର ହେଉଥିବା ବେଳେ କିଛି ଏହି ମେସିନ୍ ଲୋକଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇବ ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା 2 ମେସିନ୍ର ପ୍ରୋଟୋଟାଇପ୍ ପ୍ରସ୍ତୁତ ହୋଇସାରିଛି। ତୃତୀୟ ମେସିନ୍ର ପ୍ରଡକ୍ସନ୍ ଚାଲିଛି। ଆସନ୍ତା ବର୍ଷ ଏହା ରେଡି ହେବାର ସମ୍ଭାବନା ରହିଛି। ହେଲେ ଶେଷରେ ଏହା ହିଁ କହିବୁ, ଆତ୍ମହତ୍ୟା କରିବା ମଧ୍ୟ ଏକ ଅପରାଧ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।